ହିଞ୍ଜିଳିରେ ସାମ୍ବାଦିକ ଦିବସ ପାଳନ। ଭାରତୀୟ ପ୍ରେସ୍ ପରିଷଦର ସ୍ଥାପନା ଦିବସକୁ ସ୍ମରଣୀୟ ରଖିବା ପାଇଁ ସାରା ଦେଶରେ ପ୍ରତ୍ୟେକ ବର୍ଷ ନଭେମ୍ବର 16କୁ ଜାତୀୟ ପତ୍ରିକାର ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ଅବସରରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ତରଫରୁ ସଭାପତି ଦ୍ୱିତୀକୃଷ୍ଣ ସାବତଙ୍କ ପୌରୋହିତ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ସମ୍ମୁଖରେ ଏକ ସଭା ଆୟୋଜିତ ହୋଇଯାଇଛି। ସାଧାରଣ ସମ୍ପାଦକ ବିନାୟକ ପ୍ରସାଦ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ରଞ୍ଜନ କୁମାର ସାହୁ ଓ କୋଷାଧ୍ୟକ୍ଷ କାନୁଚରଣ ପଣ୍ଡା ମଞ୍ଚାସୀନ ଥିଲେ। ସାମ୍ବାଦିକ ସୁଜିତ କୁମାର ପଣ୍ଡା, ତାପସ କୁମାର ପଣ୍ଡା, ରାଜେନ୍ଦ୍ର ପଣ୍ଡା ଓ ରାକେଶ କୁମାର ରଥ ଏହି ଦିବସରେ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ସମସ୍ତ ସଦସ୍ୟ କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲାବେଳେ ସାମ୍ବାଦିକ ରାଜେନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ। ହିଞ୍ଜିଳିକାଟୁ ତାପସ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।